नमस्कार दुर्गम ओडिशा सहित मो पूर्व प्रथमे हेडलाइंस। कंधमाल जिले में विपर्यस्त रोगी सेवा डाक्तर अभाव सह बारंबार बदली को नहीं बढ़ुच असंतोष केबे दूर हेबो दुर्गम अंचल रोगी दुख देखिबा अर्गस रिपोर्ट। दुर्गम अंचल रे पानी पाई डहल विकल लोके सुंदरगढ़ कोईडा ब्लॉक गोमाहीनली गांव में पहुंची पारुनी सरकारी सुविधा देह खराब हेले चेरमूली भरोसा आज जाए गांव में पड़नी कौन से नेता कि सरकारी अधिकारी पाद। बंडा घाटी रे स्वास्थ्य सेवार विकल चित्र रास्ता नथिबारु गांव को पहुंची पारिलानी आंबुलांस आखि बुझिला 15 दिन शिशु कन्या प्रश्न शिशु कन्यार मृत्यु पाई दायी किए। नयगढ़ में मकार अभाव बिक्री खोद कृषि मंत्री जिले में चाषी को मिलूनी उचित मूल्य 50 पैसा दर में बिक्री होउछि मक्का चिंतार तीनोटी ब्लॉक शताधिक मक्का चाषी। एवं उपांत अंचल रे पड़ुनी सरकार दृष्टि मौलिक सुविधा वंचित कलाहांडी जिला बण पहाड़ घेरा रूपेन गां शिक्षा स्वास्थ्य गमनागमन बिजुली सबू पलटि सात सपन देखिबा ग्राउंड जीरो रिपोर्ट। देखिबा संपूर्ण खबर। कंधमाल जिले में रोगी सेवा विपर्यस्त जिला मुख्य चिकित्सालय एवं बालीगुड़ा उपखंड सब डिविजन चिकित्सालय लागि रहिछि डाक्तरंकर अभाव बारंबार दाबी परे सरकार नियुक्ति आदेश देउछंती हेले डाक्तर डेपुटेशन रे जिला बाहर चली जाउथबा अभियोग होउछे। देखंते रिपोर्ट डेपुटेशन रे डाक्तर बढ़ुछि असंतोष बारंबार नियुक्ति बारंबार बदली नियुक्ति आदेश सत डाक्तर आसीबा मिछ डाक्तरंक दरमा कंधमाळरु काम अन्य स्थान रे कंधमाल जिले में डाक्तर डेपुटेशन को नहीं बढ़ुचे असंतोष जिला मुख्य चिकित्सालय सह उपखंड हॉस्पिटल लागि रहिछि डाक्तर अभाव बारंबार नियुक्ति करा जाउछि हेले नियुक्ति पाइथिबा डाक्तर एठारे रहुनांती दरमा पाउछंती कंधमालरु हेले डाक्तर काम करुछंती अन्य स्थान रे सरकार गोटिए स्थान रे नियुक्ति दे राताराति डेपुटेशन रे डाक्तर को पठाउछंती प्रशासन एभली दोमुहा नीति रे कंधमाल जिलारे रोगी सेवा विपर्यस्त हो पड़ी। कंधमाल जिलार स्वास्थ्य विभाग प्रति राज्य सरकार जो मैमातृक मनोभाव एवं अवहेला रही वर्तमान कंधमाल जिले में 285 जन डाक्तर पोस्टिंग रहा जगार कागज कलम 160 जन अच्छा किंतु वास्तविक से 30-40 जन बारंबार छुट्टी रोचार एवं अन्य जगह मध्य डेपुटेशन अच्छा आसुचार केमती डेपुटेशन जाऊँच आउ एठर लोक सेवा पाइबे केमी कंधमाल दरमा पाइबे से माने रहिबे जाजपुर रे भुवनेश्वर रे एक कथा राज्य सरकार निजे करुचंती। उपखंड बालीगुड़ा सब डिविजन चिकित्सालय रे लागि रहिछि डाक्तर अभाव चारि जन डाक्तर को नियुक्ति आदेश थिबा बलि तीनि जन डाक्तर आसी नहंती कागज कलमरी पदवी पूरण हैला हिले डाक्तर को देखा नहीं सामान्य चिकित्सा पई रोगी को जिला बाहर को नेबा को पड़ुछि जाकु नै लोकों को भितरे असंतोष बड़ी बारे लागिछि। थान भाई को जॉइन करछे फुलाणी मेडिकल रे आ वर्तमान तांकर डॉक्टर आसी देखिले तांकर किडनी खराब एडे डॉक्टर के नाते चिकित्सा हे पारनते बोले डॉक्टर ना दे वर्तमान आइटे चिकित्सा हो पारे नहीं ब्रह्मपुर डॉक्टर भी एका जन एका रोच्च से पेसेंट गुड़ाक बहुत बाहर बहुत टाइम अपेक्षा कर फेरिकी पड़ निजुक्ति आदेश सत हेले कंधमाल जिले में डाक्तर को देखा ना दिन कु दिन रोगी सेवा व्याघात हो पारे लगी प्रश्न केबे हेब डाक्तर स्थायी निजुक्ति दूर हेब कि दुर्गम अंचल रोगी दुख कह स्वार्थरी प्रशासन एभली दोमुहा नीति। कंधमाल फुलबाणी रु प्रजुमन रायकों रिपोर्ट अर्गस न्यूज। ना जीवा को अच्छी भल रास्ता ना पीवा को अच्छी स्वच्छ पानी ना खाइबा को मिलुछि पुष्टिकर खाद्य आज भी शिक्षा स्वास्थ्य बिजुली भली मौलिक सुविधा रु वंचित
15 रु अधिक मुंडा परिवार। सुंदरगढ़ जिला कोईडा भली धनी ब्लॉक रु आसी एभली भयंकर दृश्य, एपरिकी कोरोना टीकारु मध्य वंचित होती गाँ लोके। माटी तले प्राचुर्य, माटी उपरे दारिद्र्यरे सड़ुछन्ति गरीब। सुंदरगढ़ जिलार धनी ब्लॉक कोईडार समिति एक गाँ है गोमाही नली। अवहेलित अवस्था रे गाँर मुंडा संप्रदायर 15 रु अधिक परिवार। भलो करी देखंतु ए विजुअल को केमिति पीवा पानी टोपाय पई झरणा निकट को धाउछन्ति गाँ लोके। गाँ को रास्ता कहिले एही माटी रास्ता, ताहा भी किछि मास पूर्वरु मनरेगा योजना रे कार्य करिछन्ति गाँ लोके, किंतु एबे सुद्धा काम करिथिबा गरीबंकु पारिश्रमिक देइनि प्रशासन। सरकारी राशन पई चली चली 5 किलोमीटर रु अधिक दूर पाटामंडा पंचायत जिबाक पड़ुछि। देह खराब हेले चेरमूली झड़ाफुंका ही भरोसा, जदि गुरुतर हला तेबे खटियारे बोही करि नेबाक पड़िथाय। पानी भी एडे दूरिया कहुछु, आउ ए पिला माने जाई करि आउ चुंजे कहुछु, आउ पानी आउछु बहुत दूरिया दूरिया नि आउछु तोड़र जाई करि। सरकार तो किछि सुविधा नाही, रोड रास्ता भी सुविधा नाही, आउ गुरु चौके कोडीतिलि तो पैसा भी पाई नाही, आ सरकार आइ सुनिके नाही हमर कोता। रास्ता नी ते दरकार, आ पानी नी ते दरकार, सेटा बनाई सिंटेक्स नी ते ना लगे नुको गुटार बनाईता है, कुआला बनाईता है डिगीता, बहुत दूरिया रो पानी आनी। पहाड़ पर्वत घेरा गोमहनली गाँव रे रहुतिले 50 रु अधिक मुंडा परिवार, किंतु बाह्य जगतर एक प्रकार विच्छिन्न थिबा एक गाँव रु छाड़ी चलीगले अनेक गाँव में एपर्यंत कौन नेता कि प्रशासनिक अधिकारी पाद पड़ी, एपरिक ना ये महामारी विषय में सचेतन अच्छा ना जानते कोरोना टीका विषय कहूँ तो किसी मिलवा के कहूँ आने असुविधा अच्छी रोड भी असुविधा अच्छी कहूँ पानी असुविधा अच्छे आ रोड भी आसुना आई चौका खोड़ पैसा भी देला ना पानी भी बहुत दूरिया खाऊ ज्वर फर हेल्ले बोकना जा गाड़ी तो आसुन रोड भी है ना। सुंदरगढ़ जिलार अच्छी प्रचुर परिमाण में खनिज पांठि, आश्चर्य यह खनि खादान द्वारा प्रभावित गोमाही नली भली अंचल खर्च करवर्ते सोशियाल मीडिया प्रचार प्रसार पर घर संस्था को अनुकंपा देखा विनियोग पांठि एपरी स्थल सड़ुंट जिलार एभली लक्ष लक्ष गरीब। सुंदरगढ़ बणाईरु सुदाम बारिक को रिपोर्ट अर्गस न्यूज। माटी तलु मिलिला निखोज व्यक्तिक मृतदेह, तेबे हत्या संदेह रे जणक घर जाळीतेले उत्त्यक्त लोक। एभली घटना देखिबाक मिलिछि कोरापुट जिला लमतापुट ब्लॉक टिकरपड़ा गांरे। गत 19 तारीख दिन गांर लाइचन बड़नायक निखोज नै थाना रे होइतला अभियोग। आज चंद्रखेमुंडु घर पछपटु मृतदेह उधार करिथला फोरेंसिक टीम। तेबे हत्या संदेह रे चंद्रखेमुंडुंक घर जाळी देइछन्ति उत्त्यक्त लोक। टिकरपड़ा पिलाकु टिकरपड़ा गुटे गांर गुटे गोर पछकानी थोपी देखते मत बहुत कष्ट लगुच कहीं आम रिलेटिव हम तो बहुत दुखदायक विषय प्राय ये 5000 लोक मिसा अच्छा गोटे पुओ को जीवन रे मारी करी पति देखते। एक्चुअली आज जो दुर्घटना हो जो बंधु को जो मैंने हत्या कर दुखदायक घटना आज बहुत लोग आम जमा हो जो मैंने ये संप्रत अच्छा से कठोर दंड दिजिव मुझे आज कौच निश्चिंत भाव में जो मैंने दोषी कर दोषी दंड पाइबे निश्चय। एटा गत गुरुवार रु मिसिंग केस मो नॉलेज रे आसले थाना रे दियाला थाना नंदूर पुलिस स्टेशन भी पुलिस वाला भी से माने तार लोकेशन लास्ट लोकेशन जोटा होता मोबाइल रे कढ़ाला तापर सीडीआर रिपोर्ट भी इमिडियेट मगैले ये सब जिस कॉल डिटेल्स सब मगाईकि पुलिस वाला भी ये करते आउ यो नंबरटा यो घर मालिक नंबर तार वाइफ नंबर रे कॉल लास्ट कॉल जाक होता सस्पेक्ट थिला आउ एबे डेड बॉडी भी ता घर पछपट मिली निश्चय संदेह को अधिक मानने घनीभूत कर। अधिक सूचना फोन लाइन अच्छा प्रतिनिधि हरीश खिल अच्छा। हरीश वर्तमान पर्यंत पुलिस ए घटनार अनुसंधान कर कौन सब तथ्य जुटे पारि निश्चित भाव प्रभाव कह आम अभिभक्त कोरापुट जिला नंदपुर लमतापुर ब्लॉक
ଟିକରପଡ଼ା ଗାଁରେ ଘଟିଛି ଏକ ଅଭାବନୀୟ ଦୃଶ୍ୟ, ଯାହାକି କହିବା 15 ଦିନ ନିଖୋଜ ବ୍ୟକ୍ତିଙ୍କର ମାଟି ତଳରୁ ଶବ ଉଦ୍ଧାର ହୋଇଛି, ଯାହା ପ୍ରାଥମିକ ତଦନ୍ତରୁ ପୁଲିସ ଆମମାନଙ୍କୁ ସୂଚନା ଦେଇଛି। ଯେଉଁ ବ୍ୟକ୍ତିଙ୍କର ଶବ ଉଦ୍ଧାର ହୋଇଛି, ତାଙ୍କର ଯେଉଁ ଲୋକଙ୍କର ଘର ପାଖରେ ଶବଟା ଉଦ୍ଧାର ହୋଇଛି, ସେହି ବ୍ୟକ୍ତିଙ୍କର କଲ୍ ରେକର୍ଡରେ ଲାଷ୍ଟ କଲ୍ରେ ଜଣାପଡ଼ିଥିଲା ଯେ ସେହି ବ୍ୟକ୍ତି ନିଖୋଜ ବ୍ୟକ୍ତିଙ୍କୁ କଲ୍ କରିଥିଲେ, ଏବଂ ତାଙ୍କ ଘର ପାଖରେ ଯେହେତୁ ଶବଟା ବାହାରିଲା, ଯିଏକି ଫରେନ୍ସିକ୍ ଲିବ୍ ଟିମ୍ ଶବଟାକୁ ତଦନ୍ତ କରି କାଢ଼ିଥିଲେ, ଏବଂ ଦୀର୍ଘ 15-16 ଦିନର ଘଟଣା, ଏବଂ ସେହି ବ୍ୟକ୍ତି ଯେହେତୁ ଯା ଘର ପାଖରେ ଶବଟା ବାହାରିଥିଲା ସେହି ବ୍ୟକ୍ତି ନିଖୋଜ ହୋଇପଡ଼ିଥିଲା, ତାହାକୁ ମଧ୍ୟ କାବୁ କରିବାରେ ନନ୍ଦପୁର ପୁଲିସ ସଫଳ ହୋଇଛନ୍ତି। ଏବଂ ଯଦି କହିବା ଲୋକମାନେ ଉତ୍ତ୍ୟକ୍ତ ଭାବରେ ଯେଉଁ ବ୍ୟକ୍ତିଙ୍କ ଘର ପାଖରେ ଶବଟି ବାହାରିଥିଲା ତାର କଣ୍ଟାକ୍ଟ କରାଯାଇଥିଲା, ତାଙ୍କ କଣ୍ଟାକ୍ଟ ଲିଷ୍ଟରେ ମଧ୍ୟ ଲାଷ୍ଟ କଲ୍ ଭାବରେ ଯେଉଁ ବ୍ୟକ୍ତିଙ୍କ ଘର ପାଖରେ ଶବ ବାହାରିଥିଲା ତାଙ୍କର ଲାଷ୍ଟ କଲ୍ ଦେଖାଇଥିଲା, ଏବଂ ତାଙ୍କ ଘର ପାଖରେ ଯେହେତୁ ଶବ ବାହାରିଲା ପରିବାର ଲୋକେ ଉତ୍ତ୍ୟକ୍ତ ଭାବରେ ସେ ଲୋକଙ୍କର ଘର ଭାଙ୍ଗିବା ସତ୍ତ୍ୱେ ଏବଂ ସେ ଲୋକଙ୍କର ଘର ଜାଳି ଦେଇଥିଲେ। ଏପର୍ଯ୍ୟନ୍ତ ପୋଲିସ ପ୍ରାଇମେରୀ ଇନଭେଷ୍ଟିଗେସନ କ'ଣ କହୁଛି ଯେ ପ୍ରକୃତରେ ମୃତ ବ୍ୟକ୍ତିଙ୍କ ପଛରେ କିଏ ଥାଇପାରେ, କିଏ ହତ୍ୟା କରିଥାଇପାରେ ନା ଅପମୃତ୍ୟୁ, କ'ଣ ପୋଲିସ ତରଫରୁ କୁହାଯାଇଛି? ନିଶ୍ଚିତ ଭାବରେ ଆମେ ଏହି ସମ୍ବନ୍ଧରେ ଅଧିକ ଆଲୋଚନା କରିବା ପାଇଁ ଏସ୍ଟିପିଓ ସାର୍ଙ୍କ ସହିତ ଆଲୋଚନା କରିଥିଲୁ। ଏସ୍ଟିପିଓ ସାର୍ ନିଜେ ଘଟଣାସ୍ଥଳରେ ଉପସ୍ଥିତ ରହି ଆମମାନଙ୍କୁ ସୂଚନା ଦେଉଥିଲେ ଯେ ଏହି ଯେଉଁ ଘଟଣା ଘଟୁଛି, ଯାହାକି ଜଣଙ୍କ ମଧ୍ୟରୁ ଏ ଘଟଣା ଘଟିନଥିବ, ଏହି ଘଟଣାରେ ସମ୍ପୃକ୍ତ ଭାବରେ ଗୋଟେ ଟିମ୍ ଆୟୋଜନ କରାଯାଇଥିବ, ଯେଉଁମାନେ ଏ ଘଟଣାକୁ ଘଟାଇଥିବେ ସେଇ ଜିନିଷ ସେମାନେ ଏସ୍ଟିପିଓ ସାର୍ ଆମମାନଙ୍କୁ ସୂଚନା ଦେଉଥିଲେ। ଏହା ଏକ ଟିମ୍ ମାନେ ଗୋଟେ ଟିମ୍ର ହିଁ କାର୍ଯ୍ୟ, ସେଥିପାଇଁ ଏସ୍ଟିପିଓ ସାର୍ ତାଙ୍କର ଅଧିକ ତଦାରଖ କଲା ପରେ ସମସ୍ତ ଗଣମାଧ୍ୟମ ପ୍ରତିନିଧିଙ୍କୁ ତାଙ୍କର ପ୍ରେସ୍ ମିଟ୍ ମାଧ୍ୟମରେ ସୂଚନା ଦେବୁ ବୋଲିକି ନନ୍ଦପୁର ଏସ୍ଟିପିଓ ଜଣାଇଛନ୍ତି। ଓକେ, ବହୁତ ବହୁତ ଧନ୍ୟବାଦ ହରିଶ ଖିଲ, ଆମ ନନ୍ଦପୁର ପ୍ରତିନିଧି ଅପଡେଟ୍ ଦେଉଥିଲେ ଯେ ଗୋଟେ ପଟେ ଉତ୍ତ୍ୟକ୍ତ ଲୋକେ ଜଣଙ୍କ ଘରକୁ ସନ୍ଦେହରେ ଜାଳି ଦେଇଛନ୍ତି, ଭଙ୍ଗାରୁଜା କରିଛନ୍ତି, ଜଣେ ବ୍ୟକ୍ତିଙ୍କ ମୃତଦେହ ମିଳିବା ପରେ ସେପଟେ ପୋଲିସ ତରଫରୁ ଏପର୍ଯ୍ୟନ୍ତ ତଦନ୍ତ ଜାରି ରହିଛି। ଓଡ଼ିଶାର ଦୁର୍ଗମ ଅଞ୍ଚଳର ଆଉ କିଛି ଖବର ଆଗକୁ ଦେଖିବା ବ୍ରେକ୍ ପରେ। ବ୍ରେକ୍ ପରେ ସ୍ୱାଗତ। ମାଲକାନଗିରି ବଣ୍ଡାଘାଟିରେ ପହଞ୍ଚି ପାରିନି ସ୍ୱାସ୍ଥ୍ୟ ସେବା, ରାସ୍ତା ନଥିବାରୁ ପହଞ୍ଚି ପାରୁନି ଆମ୍ବୁଲାନ୍ସ, ଫଳରେ ଚିକିତ୍ସା ନ ପାଇ ପ୍ରାଣ ହରାଇଛନ୍ତି ପ୍ରସୂତି ଓ ଶିଶୁ। ଦେଖନ୍ତୁ ରିପୋର୍ଟ। ବଣ୍ଡାଘାଟିରେ ସ୍ୱାସ୍ଥ୍ୟ ସେବାର ବିକଳ ଚିତ୍ର, ଚିକିତ୍ସା ଅବହେଳାରୁ ଆଖି ବୁଜିଲା 15 ଦିନର ଶିଶୁକନ୍ୟା, ଗାଁକୁ ରାସ୍ତା ନଥିବାରୁ ପହଞ୍ଚି ପାରିଲାନି ଆମ୍ବୁଲାନ୍ସ। ରାଜ୍ୟ ସରକାର ଶିଶୁ ମୃତ୍ୟୁ ହାର ରୋକିବା ପାଇଁ ବିଭିନ୍ନ ଯୋଜନା କରୁଥିବା ବେଳେ ସ୍ୱାସ୍ଥ୍ୟ ବିଭାଗର ଅବହେଳା ଓ ଦୁର୍ଗମ ଅଞ୍ଚଳରେ ସ୍ୱାସ୍ଥ୍ୟକର୍ମୀଙ୍କ ପାଦ ପଡ଼ୁନଥିବାରୁ ଅକାଳରେ ଯାଉଛି ଜୀବନ, ସେମିତି ଏକ ଘଟଣା ଦେଖିବାକୁ ମିଳିଛି ମାଲକାନଗିରିର ବଣ୍ଡାଘାଟିରେ। ଚିକିତ୍ସା ସୁବିଧା ନ ମିଳିବାରୁ ଅକାଳରେ ଚାଲିଯାଇଛି 15 ଦିନର ବଣ୍ଡା ଶିଶୁକନ୍ୟାର ଜୀବନ। ଖଇରପୁଟ ବ୍ଲକ ବଣ୍ଡାଘାଟି ଅନ୍ତର୍ଗତ ତାଗାବେଡ଼ା ଗାଁର ମଙ୍ଗଳା ମୁଦୁଲିଙ୍କ ସ୍ତ୍ରୀ ସମ୍ବାରୀ ମେଡିକାଲ ସୁବିଧା ନ ମିଳିବାରୁ ଗତ 10 ତାରିଖ ଦିନ ନିଜ ଘରେ ଦ୍ୱିତୀୟ ସନ୍ତାନକୁ ଜନ୍ମ ଦେଇଥିଲେ, କିନ୍ତୁ ବଣ୍ଡାଘାଟିର ଏହି ପାହାଡ଼ିଆ ଗାଁକୁ ରାସ୍ତା ନଥିବାରୁ ଆମ୍ବୁଲାନ୍ସ କିମ୍ବା କୌଣସି ସ୍ୱାସ୍ଥ୍ୟକର୍ମୀ ପହଞ୍ଚିନଥିଲେ। ଦୀର୍ଘ 7 ଦିନ ଜ୍ୱର ହେବା ପରେ ଗତ ରବିବାର ଅପରାହ୍ନରେ ଆଖି ବୁଜିଥିଲା ଶିଶୁକନ୍ୟା। ଆମର ଆଶାକର୍ମୀ କିମ୍ବା ଅଙ୍ଗନବାଡ଼ି କର୍ମୀ ତାଙ୍କୁ ଆଣିକିରି ଅନ୍ତତଃ କେତେ ଦିନ ଡେଲିଭରି ପୋଜିସନ୍ ଦେଖିକିରି ଆମର ଖଇରପୁଟ ସ୍ୱାସ୍ଥ୍ୟ କେନ୍ଦ୍ରକୁ ମା ଗୃହକୁ ଆଣିକିରି ପହଞ୍ଚାଇବା କଥା, କିନ୍ତୁ ସେ ସବୁ କିଛି କରୁନାହାନ୍ତି। କୌଣସି ସ୍ୱାସ୍ଥ୍ୟ କର୍ମୀମାନଙ୍କର ଅଣଦେଖା ମାନେ ହେବାରୁ ଆଜି ତାଙ୍କର ମୃତ୍ୟୁବରଣ, ସେ ଝିଅର ମୃତ୍ୟୁବରଣ ହୋଇଛି। ଶିଶୁକନ୍ୟାର ମୃତ୍ୟୁ ହେବା ପରେ ପରିବାରରେ ଶୋକର ଛାୟା। ଦୁର୍ଗମ ଅଞ୍ଚଳରେ ଶିଶୁ ଜନ୍ମ ହେବାର 15 ଦିନ ପୂର୍ବରୁ ପ୍ରସୂତିଙ୍କୁ ମା ଗୃହରେ ରଖିବାକୁ ସ୍ୱାସ୍ଥ୍ୟ ବିଭାଗର ନିର୍ଦ୍ଦେଶ ରହିଛି, କିନ୍ତୁ ଖଇରପୁର ସଦର ମହକୁମାରେ ଥିବା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରର ଅଧିକାରୀ ଓ ମା ଗୃହ ପରିଚାଳନା ଦାୟିତ୍ୱରେ ଥିବା ସ୍ୱେଚ୍ଛାସେବୀ ଅନୁଷ୍ଠାନର ମୁଖ୍ୟଙ୍କ ମନମୁଖୀ କାର୍ଯ୍ୟ ଯୋଗୁଁ ଅକାଳରେ ଜଣେ ଶିଶୁର ପ୍ରାଣ ଗଲା। ସେପଟେ ଘଟଣାର ତଦନ୍ତ କରିବାକୁ କହିଛନ୍ତି ସିଡିଏମ୍ଓ।
ପ୍ରଶ୍ନ ଉଠୁଛି, ବଣ୍ଡା ଘାଟିରେ ଶିଶୁକନ୍ୟାର ମୃତ୍ୟୁ ପାଇଁ କିଏ ଦାୟୀ? କାହିଁକି ସ୍ୱାସ୍ଥ୍ୟସେବା ପାଇବାରୁ ବଞ୍ଚିତ ହେଉଛନ୍ତି ଦୁର୍ଗମ ଅଞ୍ଚଳର ପ୍ରସୂତି ଓ ଶିଶୁ? କେବେ ଏମାନଙ୍କ ଦୁଃଖ ବୁଝିବେ ସ୍ୱାସ୍ଥ୍ୟମନ୍ତ୍ରୀ? ମାଲକାନଗିରି ଚିତ୍ରକୁଣ୍ଡାରୁ ଜଗନ୍ନାଥ ଦଳାଇ, ଅର୍ଗସ ନ୍ୟୁଜ୍। ସୁନ୍ଦରଗଡ଼ ପୌରପାଳିକା ୱାର୍ଡ ନମ୍ବର 13 ବାଉଁଶପଡ଼ା, ଇଏ କୌଣସି ଉପାନ୍ତ ଇଲାକା ନୁହେଁ, ସୁନ୍ଦରଗଡ଼ ସଦର ମହକୁମାରୁ ଏହି ପଡ଼ାର ଦୂରତା ଅତି ବେଶୀରେ 5 କିଲୋମିଟର ହେବ। ହେଲେ ଯାତାୟାତ ପାଇଁ ବର୍ଷ ବର୍ଷ ଧରି ଏଠାକାର ଲୋକଙ୍କ ଭରସା ଜମି ହିଡ଼। ବିଜୁ ଏକ୍ସପ୍ରେସ୍ରୁ ଅନତି ଦୂରରେ ଥିବା ଏହି ଗାଁବାସୀଙ୍କ ପାଇଁ ଭଲ ରାସ୍ତାଟିଏ ଏବେ ବି ସାତ ସପନ। ସୁନ୍ଦରଗଡ଼ ପୌରପାଳିକା ୱାର୍ଡ ନମ୍ବର 13 ବାଉଁଶପଡ଼ା ଗାଁରେ ରୁହନ୍ତି 100ରୁ ଉର୍ଦ୍ଧ ଆଦିବାସୀ ପରିବାର। ଦୀର୍ଘ ବର୍ଷ ହେଲା ବସବାସ କଲେ ମଧ୍ୟ ଏ ଗାଁର ଲୋକେ ମୌଳିକ ସୁବିଧାରୁ ବଞ୍ଚିତ। ପ୍ରଶାସନିକ ଅବହେଳା ଯୋଗୁଁ ବେଶୀ ହେଉଛନ୍ତି ଏମାନେ। ଭଲ ରାସ୍ତା ଖଣ୍ଡିଏ ପାଇଁ ପୌର କାର୍ଯ୍ୟାଳୟଠୁ ଆରମ୍ଭ କରି ଜିଲ୍ଲାପାଳଙ୍କ ପର୍ଯ୍ୟନ୍ତ ଗୁହାରି କରି ନୟାନ୍ତ ହେଲା ପରେ ବି ସୁଫଳ ମିଳିନାହିଁ। ଯାତାୟାତ ପାଇଁ ଜମି ହିଡ଼ ଉପରେ ନିର୍ଭରଶୀଳ ଏ ଗ୍ରାମବାସୀଙ୍କ ପାଇଁ ବର୍ଷା ଦିନ ଆଣେ ବିପଦ। ବର୍ଷା ଆସିଲେ ବୁଡ଼ିଯାଏ ଜମି ହିଡ଼, ଯାତାୟାତ ପ୍ରଭାବିତ ହେବା ସହ ପିଲାଙ୍କ ସ୍କୁଲ ଯିବା ବନ୍ଦ ହୁଏ। ଜଣେ ମାର୍କେଟିଂ ଯିବା ପାଇଁ ଗଲେ ବି ବହୁତ ଅସୁବିଧା, ଯିବା ଆସିବା ଛୁଆମାନେ ପଢ଼ିବାକୁ ଯାଉଛନ୍ତି ଟାଉନକୁ, ସେଠିରେ ବହୁତ ଯିବା ଆସିବା ପାଇଁ ବହୁତ ଅସୁବିଧା। ଆଉ ବର୍ଷା ଦିନ ତ ବହୁତ କଚଡ଼ା ହୋଇଯାଉଛି, କାଦୁଅ ହୋଇଯାଉଛି, ଯିବା ଆସିବା ପାଇଁ ବହୁତ ଅସୁବିଧା। ଜଣେ ପେସେଣ୍ଟ ଯିବା ପାଇଁ ଆମକୁ ଏଠୁ ବିଜାପଡ଼ା ଯାଏ କିନ୍ଦିରିବାକୁ 6 କିଲୋମିଟର ହେଉଛି। 6 କିଲୋମିଟର ଯଦି କିନ୍ଦିରିକି ଗଲାବେଳକୁ ଆମ ପେସେଣ୍ଟଟା ସେଠି ମରିଯାଉଛି, ହେଲେ ଆମ୍ବୁଲାନ୍ସ ଗୋଟେ ବି ପାର ହୋଇପାରୁନି କି ବାଇକ୍ ଗୋଟେ ବି ଯିବା ଆସିବା ପାଇଁ ବହୁତ ଅସୁବିଧା। ଆମେ ସରକାରଙ୍କୁ ରିକ୍ୱେଷ୍ଟ କରୁଛୁ କି ଏଇ ରାସ୍ତାଟା ଟିକେ ଶୀଘ୍ର ଧ୍ୟାନ ଦେଇକି ବନେଇ ଦେଲେ ଭଲ ହୁଅନ୍ତା। ଆଜ୍ଞା, ବହୁତ ଅସୁବିଧା ଅଛି ଆମର ରାସ୍ତାରେ। ପେସେଣ୍ଟ ଗୋଟେ ନେବା ଲାଗି ଇନଫିନ ଅସୁବିଧା ହେଉଛି, ଛୁଆ ସ୍କୁଲ ନେବା ପାଇଁ ଅସୁବିଧା ହେଉଛି, ବହୁତ ଦୂର କିଙ୍ଗରି ଲାଗୁଛି। ବିଜାପଡ଼ା ଫିଟିଂ ପଡ଼ା ହେଇକି କିଙ୍ଗରି ଲାଗୁଛି, ଆଉ ପେସେଣ୍ଟକୁ ନେବା ପାଇଁ ତ ବହୁତ ଅସୁବିଧା ହେଉଛି। ଆଜ୍ଞା, ଗର୍ଭବତୀ ମାଆକୁ ଗୋଟେ ଫିନ୍ ନେବା ଲାଗି ବହୁତ ଅସୁବିଧା ରାସ୍ତାରେ, ସେ ସ୍ପଟ ହୋଇଯିବେ ଏନ୍ତା ହେଉଛି ଯେ ଆମର ରାସ୍ତାରେ କହୁଛୁ। ଆଉ ଏ ରାସ୍ତାରେ ଯେନ୍ତା ହେଲେ ଜରୁରୀ ହେବା ଲାଗି ହଉ କହିକିଲା ଆମେ କୋସିସ କରୁଛୁ। ବହୁତ ଦିନ ହେଲାନ ମୁଁ ଥରେ କହିଥିଲୁ ଯେ ତ ଧ୍ୟାନ ହିଁ ଦେବାର ସେଇ ଜିନିଷଟା। ଗାଁରୁ ବାହାରିବାକୁ ହେଲେ 5 କିଲୋମିଟର ବାଟ ବୁଲିବାକୁ ପଡ଼େ। ସେଭଳି ଗାଁରେ କାହାର ଦେହପା ଖରାପ ହେଲେ ମଧ୍ୟ ଆମ୍ବୁଲାନ୍ସ ଆସିପାରେ ନାହିଁ। ଖଟରେ ବୁହା ହୋଇ ରୋଗୀ ମୁଖ୍ୟ ରାସ୍ତାକୁ ଆସୁଥିବାର ଚିତ୍ର ମଧ୍ୟ ପ୍ରଶାସନକୁ ଏପର୍ଯ୍ୟନ୍ତ ଗାର୍ଡ ନିଦରୁ ଉଠାଇ ପାରିଲା ନାହିଁ। ଖଣି ଖାଦାନ ଭରା ସୁନ୍ଦରଗଡ଼ ଜିଲ୍ଲାରେ ପାଣ୍ଠିର ଅଭାବ ନାହିଁ, ହେଲେ ଜିଲ୍ଲା ଖଣିଜ ପାଣ୍ଠି କେତେ ଦୂର ଜନହିତକର କାର୍ଯ୍ୟରେ ବିନିଯୋଗ ହେଉଛି ତାହାର ସ୍ପଷ୍ଟ ଚିତ୍ର ତ ଆପଣଙ୍କ ଆଖି ଆଗରେ। ବାଉଁଶପଡ଼ାକୁ ଆସିବା ପାଇଁ ଯେଉଁଟା ମେନ୍ ରାସ୍ତାରୁ ମାତ୍ର 300 ମିଟର, ସେ ରାସ୍ତା ଆଜି ଯାଏଁ ଲୋକ ବିଲର ହିଡ଼ରେ ଆସୁଛନ୍ତି। ବହୁତ ଥର ତାର ମାନେ ପ୍ରଶାସନର ମ୍ୟୁନିସିପାଲିଟି କର୍ତ୍ତୃପକ୍ଷଙ୍କ ନଜରକୁ ଆଣିଲା ପରେ ବି ସେମାନେ ଜିନିଷକୁ ବିଲକୁଲ ବେଖାତିର କରୁଛନ୍ତି। ଆଉ ଲୋକମାନେ ମାନେ ମ୍ୟୁନିସିପାଲିଟି ଏରିଆରେ ରହିକି ବି ପଞ୍ଚାୟତରୁ ବି ଆହୁରି ଖରାପ ମାନେ ଜୀବନ ବିତାଉଛନ୍ତି। ଏଠି ପଢ଼ା ଲେଖା କରିବାର ଲାଗି ଟାଉନକେ ଯାଉଛନ୍, ବହୁତ ଅସୁବିଧାରେ କେତେ ପଲ୍ୟୁସନ୍ ହାବୁଡ଼ି ପଡ଼ି ହାବୁଡ଼ି କରି ଯାଉଛନ୍, ଏବଂ ବିଜାପଡ଼ା ହେଇକରି ବାଉଁଶପଡ଼ାରୁ ବିଜାପଡ଼ା ରାସ୍ତା ଟିକେ କିଛି ମାତ୍ରା ଭଲ ଅଛେ, କିନ୍ତୁ ସେଇଟା ବି ଆମେ କେନ୍ଦ୍ରିକ କରି ଯାଉଛୁଁ ପ୍ରାୟ 5-6 କିଲୋମିଟର ହେବା। ସମୟ ସାପେକ୍ଷ ବହୁତ ସମୟ ଲାଗୁଛେ, ଆଉ ଏଠି ଆମେ ବହୁତ ରାସ୍ତାଘାଟ ଲାଗି ବହୁତ ଅସୁବିଧା ହଁକେ ଲାଗୁଛି। କମିଶନ ଖାଇ ଠିକାଦାର ପୋଷଣରେ ବ୍ୟସ୍ତ ସରକାରୀ ବାବୁଙ୍କ ନଜର ବାଉଁଶପଡ଼ା ଉପରେ କେବେ ପଡ଼ିବ ତାକୁ ଅପେକ୍ଷା କରିଛନ୍ତି ଗ୍ରାମବାସୀ। ସୁନ୍ଦରଗଡ଼ରୁ ସାଗର ପଟ୍ଟନାୟକଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍। ମକା ଗୋଟାକୁ 50 ପଇସା, ନୟାଗଡ଼ ଜିଲ୍ଲାରେ ମକାର ଅଭାବୀ ବିକ୍ରି। ଚିନ୍ତାରେ ଜିଲ୍ଲାର 3ଟି ବ୍ଲକର 100ରୁ ଅଧିକ ମକା ଚାଷୀ। ଧାର କରଜ କରି ବିଲରେ ଭଲ ମକା ଫଳେଇଥିବା ଚାଷୀ ଏବେ ଧାର ଟଙ୍କା ସୁଝିବା ପାଇଁ ଅସମର୍ଥ ହେଉଥିବା ବେଳେ ଚାଷୀଙ୍କ ମକାକୁ ଉଚିତ ମୂଲ୍ୟରେ ବିକ୍ରି କରିବାରେ ଫେଲ୍ ମାରିଛି ରାଜ୍ୟ ସରକାରଙ୍କ ଇ ନାମ ସୁବିଧା। ଗୋଟିଏ ମକାର ଅଭାବୀ ବିକ୍ରି, ଗୋଟିଏ ମକାର ଦାମ 50 ପଇସା, ଦୁର୍
ଦୁର୍ଦ୍ଦିନରେ ଜିଲ୍ଲାର ଲକ୍ଷ ଲକ୍ଷ ଚାଷୀ। କୃଷି ମନ୍ତ୍ରୀଙ୍କ ଜିଲ୍ଲାରେ ମକାର ଅଭାବେ ବିକ୍ରି। ଓଡ଼ିଶାର କୃଷିଭିତ୍ତିକ ଜିଲ୍ଲା ନୟାଗଡ଼ରେ ମୋଟ 5844 ହେକ୍ଟର ଜମିରେ ଦେଶୀ ଓ ମିଠା ମକା ଚାଷ ହେଉଥିବା ବେଳେ ଭାପୁର, ଓଡ଼ଗାଁ, ଦଶପଲା ଓ ରଣପୁର ଅଞ୍ଚଳରେ ଉତ୍ପାଦିତ ମକା ଜିଲ୍ଲା ବାହାରକୁ ରପ୍ତାନୀ ହେଉଛି। ମାତ୍ର ଚଳିତ ବର୍ଷ ଜିଲ୍ଲାରେ ଭଲ ମକା ଚାଷ ହୋଇଥିଲେ ବି ଚାଷୀଙ୍କୁ ମିଳୁନି ଉଚିତ ମୂଲ୍ୟ। ମାତ୍ର 50 ପଇସା ଦରରେ ଗୋଦାମରେ ମକା ବିକ୍ରି କରୁଛନ୍ତି ଜିଲ୍ଲାର ହଜାର ହଜାର ମକା ଚାଷୀ, ଯାହାକୁ ନେଇ ବର୍ଷ ତମାମ ଧାର କରଜ କରି ବିଲରେ ମକା ଫଳାଇଥିବା ଚାଷୀ ଏବେ ଦୁର୍ଦ୍ଦିନରେ ଦିନ କାଟୁଛନ୍ତି। ଆମେ ଟଙ୍କା 4000-5000 ଖର୍ଚ୍ଚ କରୁଛୁ, ଏବେ ବିକିଲେ ଆସିକି ମାଗୁଛନ୍ତି 1000 ଟଙ୍କା 1500 ଟଙ୍କା ଏମିତି ସବୁ ମାଗୁଛନ୍ତି, ହେଲେ ମଧ୍ୟ ଆମର ଯେତିକି ଖର୍ଚ୍ଚ ହେଇଛି ସେତିକି ବି ହେଇପାରୁନି। ବୁଲେଇ ତ ସବୁବେଳେ ସବୁଆଡ଼େ ବିକୁଛନ୍ତି ଲୋକ, ଆଉ କୁଆଡ଼େ ନେଇକି ବିକିବ, ବିକିଲେ ତ ରେଟ୍ ନାହିଁ। ମକା ଗୋଟା 50 ପଇସା ଟଙ୍କାଟା ଏମିତି ମଧ୍ୟ ହେଉନି। ହଁ ମକା ଯେଉଁଟା କରୁଛୁ ଯେ ଏହାର କିଛି ମୂଲ୍ୟ ନାହିଁ, ଆଉ ତା ଟଙ୍କାକୁ 2-3 ମାଗୁଛନ୍ତି, ଆଉ ମନା କରୁଛୁ ଆମେ, ମନା କଲେ ହେଲେ କହୁଛୁ ଶୁଖିଗଲେ ହେରା ହେଲେ କିଛି ଭାଗ ନାହିଁ, କିଏ ଖାଇବା ନାହିଁ, ହେରା ଚାଷୀଙ୍କୁ ସେମାନଙ୍କ ଉତ୍ପାଦିତ ଫସଲର ଉଚିତ ଦର ଦେବା ପାଇଁ ଜିଲ୍ଲାରେ ନିୟନ୍ତ୍ରିତ ବଜାର କମିଟି ଓ ଇ ନାମ ସୁବିଧା କାର୍ଯ୍ୟକାରୀ ହେଉଥିଲେ ବି ଏହା ଚାଷୀଙ୍କ ପାଖରେ ସିଧାସଳଖ ପହଞ୍ଚୁନାହିଁ, ଫଳରେ ଖୁଚୁରା ବଜାରରେ ଗ୍ରାହକମାନେ ମକା ଗୋଟାକୁ 3-4 ଟଙ୍କା ମୂଲ୍ୟ ଦେଇ କିଣୁଥିବା ବେଳେ ଚାଷୀ କିନ୍ତୁ ଏହାକୁ ମାତ୍ର 50 ପଇସା ଦରରେ ବିକ୍ରି କରୁଛନ୍ତି। ସେପଟେ ଜିଲ୍ଲା କୃଷି ଅଧିକାରୀ କହୁଛନ୍ତି ଅଭାବେ ବିକ୍ରି ନେଇ କୌଣସି ସୂଚନା ନାହିଁ, ଏବଂ ଯଦି ବି ଅଭାବେ ବିକ୍ରି ସମସ୍ୟା ଅଛି ଚାଷୀମାନେ ଇ ନାମର ସୁବିଧା ନେଇପାରିବେ ବୋଲି କହିଛନ୍ତି ଜିଲ୍ଲା କୃଷି ଅଧିକାରୀ। ଲୋକମାନେ ଚାହାନ୍ତେ ଆମେ ଚାଷୀ ହାତରୁ ଆସିବୁ କି ନାହିଁ, ଚାଷୀ ବିକିଦେଲେ ଆମେ କିଣିକି ରଖିଦେବୁ, ସେମାନେ ପାଇଯାଆନ୍ତେ, ତେଣୁ ଆମେ ମାନେ ଦୋକାନ ଟିକେ କରିଛୁ ଫୁଟପାତ ଉପରେ, ତମେ ଆଜଣା ରଖିକି ଆମ ବଫିଲ ରଖିକି ଆମେ ଦେବୁ, ଆମେ ଗୋଦାମରେ 2-2 ଏମିତି ଆଣୁଛୁ ନା। ଆମର ସେମିତି ତ ଆମ ନଜରକୁ ଆସିନାହିଁ, କିନ୍ତୁ ଆମର କାହିଁକିନା ମକା ପ୍ରାୟ ଭଲ ରେଟ୍ରେ ବିକ୍ରି ହେଉଛି, ଏବଂ ଏଇ ଯେଉଁ ଇ ନାମ ମାଧ୍ୟମରେ ଆମର ବିକ୍ରି ବଟା ଆରମ୍ଭ କରାଯାଉଛି, ସେଠି କଞ୍ଚା ମକାକୁ ବି ବିକ୍ରି କରିବା ପାଇଁ ସେମାନେ ବି ବ୍ୟବସ୍ଥା କରିଛନ୍ତି, ଏବଂ RMC ତାକୁ ପଦକ୍ଷେପ ନେଉଛି, ଯେଉଁଠି ଯାହା ଅସୁବିଧା ରହୁଛି ସେମାନେ ସବୁ ଯଦି ଆଣିକି ଏଇ ଇ ନାମରେ ବିକ୍ରି କରିପାରିବେ, RMC ଯେଉଁ ଗୋଡ଼ାଉନ୍ ରହିଛି, ସେ ଯେଉଁ ହାଟ ରହିଛି, ସେଠି ବି ସେମାନେ ଭଲ ରେଟ୍ରେ ବିକ୍ରି ବଟା କରିପାରିବେ, ଅଧିକା ରେଟ୍ରେ ବି। କୃଷକମାନଙ୍କୁ ସେମାନଙ୍କ ଉତ୍ପାଦିତ ଦ୍ରବ୍ୟର ଉଚିତ ମୂଲ୍ୟ ଦେବା ପାଇଁ କାର୍ଯ୍ୟକାରୀ ହୋଇଥିବା ଇ ନାମ ଯୋଜନା ଖୋଦ କୃଷିମନ୍ତ୍ରୀଙ୍କ ଜିଲ୍ଲାରେ ଫେଲ୍, କାରଣ ଜିଲ୍ଲାରେ ମାତ୍ର 50 ପଇସା ଦରରେ ମକା ବିକ୍ରି କରୁଛନ୍ତି ଚାଷୀ। ଜିଲ୍ଲାରେ ମକାର ଅଭାବୀ ବିକ୍ରି ସମ୍ପର୍କରେ ଜିଲ୍ଲା କୃଷି ବିଭାଗ ଜାଣିନି ନା ଜାଣିଶୁଣି ଦୋଷ ଛଡ଼ାଇବାକୁ ଚେଷ୍ଟା କରୁଛି, କାହିଁକି ଚୁପ୍ କୃଷିମନ୍ତ୍ରୀ ଅରୁଣ ସାହୁ। ନୟାଗଡ଼ରୁ କ୍ୟାମେରା ପର୍ସନ ବିଶ୍ୱନାଥ ବେହେରାଙ୍କ ସହ ଶିବରାମ ମହାପାତ୍ରଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍। ସମସ୍ତ ରହିଛି ଦୁର୍ଗମ ଓଡ଼ିଶା କୁଇଟ୍ ରଖୁଛୁ, ମୋତେ ବିଦାୟ ଦିଅନ୍ତୁ, ନମସ୍କାର।